ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ 10 ମାସ ଭିତରେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନର ହାତବାରିରେ ଯେଉଁଭଳି ଭାବରେ ଅପରାଧୀମୂଳକ କାର୍ଯ୍ୟ ସୃଷ୍ଟି କରାଯାଉଛି ଏବଂ ସ୍ଥାନୀୟ ବିଧାୟକଙ୍କର ପ୍ରରୋଚନାରେ ଯାଜପୁର ପୋଲିସ ପ୍ରଶାସନ ଏବଂ ବିଶେଷ କରି ପୋଲିସ ଅଧୀକ୍ଷକ ଯିଏ ଏସ୍ପି ଅଛନ୍ତି, ତାଙ୍କ ନଲେଜରେ ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ନିର୍ବାଚନ ପରେ ଆଜି ପର୍ଯ୍ୟନ୍ତ ଆଠଟି ଘଟଣା ଘଟିଲାଣି, ସେ ସମ୍ପର୍କରେ ଯାଜପୁର ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛି। ଏବଂ ଯେଉଁଭଳି ଭାବରେ ଜଣେ ପୂର୍ବତନ ବିଧାୟକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁମାନଙ୍କୁ ଆପଣମାନେ ଗଣମାଧ୍ୟମରେ ଦେଖେଇଥିଲେ ସେ ଘଟଣା ସହିତ ସମ୍ପୃକ୍ତ, କୌଣସି ଅପରାଧୀକି ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆରୁଆ ଗାଁକୁ ଯେତେବେଳେ ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ ଯାଇଥିଲେ, ସେତେବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ଆପଣମାନେ ଆପଣମାନଙ୍କର ଗଣମାଧ୍ୟମରେ ସେ କଥା ସବୁ ଭଲ ଭାବରେ ପ୍ରଦର୍ଶିତ କରିଥିଲେ। ଏବଂ ଯାଜପୁର ଜିଲ୍ଲାର ଧର୍ମଶାଳାରେ ଯୋଉ ଆଇନ ଶୃଙ୍ଖଳାରେ ଯୋଉ ପ୍ରକାର ଚରମ ବିପର୍ଯ୍ୟୟ ହୋଇଛି, ସେ ସମ୍ପର୍କରେ ରାଜ୍ୟବାସୀଙ୍କୁ ଆପଣମାନେ ଅବଗତ କରିଥିଲେ। ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଉଦ୍ବେଗ ପ୍ରକାଶ କଲେ ଯେ ଧର୍ମଶାଳାରେ ଏଭଳି ଘଟଣାକୁ ନିନ୍ଦା କଲେ, ଆମେ ଆଶା କରୁଥିଲୁ ନିଶ୍ଚିତ ଭାବରେ ଜିଲ୍ଲା ପୋଲିସ ପ୍ରଶାସନ ଗୋଟିଏ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ ଅପରାଧୀମାନଙ୍କ ବିରୁଦ୍ଧରେ। କିନ୍ତୁ ଦୁର୍ଭାଗ୍ୟର କଥା, ଯାଜପୁରର ଯିଏ ଏସ୍ପି ଅଛନ୍ତି, ସେ ନା ତା ଉପରେ କୌଣସି ପଦକ୍ଷେପ ନେଲେ, ନା ଯୋଉ ଆଇଆଇସି, ଏସଡିପିଓ ମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ତିନି ଜଣ ଅପରାଧୀକି ଯାହା କୁହାଯାଉଛି ଧରାଯାଇଛି ବୋଲି, ତାଙ୍କୁ ସରେଣ୍ଡର କରାଯାଇଛି। କିନ୍ତୁ ଗଣମାଧ୍ୟମରେ ଯୋଉମାନଙ୍କୁ ଦେଖାଯାଇଥିଲା, ଜଣକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆଜି ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନର ଏଭଳି ଆଭିମୁଖ୍ୟ ବିରୁଦ୍ଧରେ, ବିଶେଷ କରି ଏସ୍ପିଙ୍କର ଏଭଳି ଆଭିମୁଖ୍ୟ ବିରୁଦ୍ଧରେ ଆଜି ପୋଲିସ ମହାନିର୍ଦ୍ଦେଶକ ଡିଜି କୁ ଆଜି, ଡିଜି ମହୋଦୟଙ୍କୁ ଆଜି ଆମେ ଭେଟିଛୁ ବିଜୁ ଜନତା ଦଳ ତରଫରୁ। ଆମ ତରଫରୁ ମାନ୍ୟବର ବିଧାୟକ ମାନେ, ଦଳର ନେତୃମଣ୍ଡଳୀ, ଆମେ ଭେଟିକିରି ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ବିଶେଷ କରି ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଧର୍ମଶାଳାରେ ଆଠଟି ଘଟଣା ଘଟିଲା ପରେ ମଧ୍ୟ ଏସ୍ପିଙ୍କର ଆଭିମୁଖ୍ୟକୁ ଆମେ ନିନ୍ଦା କରିବା ସହିତ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛୁ ଏବଂ ଦାବିପତ୍ର ଦେଇଛୁ, ତୁରନ୍ତ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମେ ଆଶା ରଖୁଛୁ ଏବଂ ଭରସା ରଖିଛୁ ଡିଜି ମହୋଦୟଙ୍କ ଉପରେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଘଟଣାର ଗୋଟେ ଲଜିକାଲ ଏଣ୍ଡକୁ ନିଆଯିବ। ଏବଂ ଆଉ 15 ଦିନ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଯାଜପୁର ଜିଲ୍ଲା ପ୍ରଶାସନ ନଉଛି, ପୋଲିସ ପ୍ରଶାସନ, ତାକୁ ଅନୁଧ୍ୟାନ କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଘୋଷଣା କରିବୁ।